ଜୟ ଶ୍ରୀ ଜଗନ୍ନାଥ। ମା ମାନେ, ମୁଁ ଯାଇଥିଲି ସେଦିନ କାଇଁଚ ସଂଗ୍ରହ କରିବାକୁ। ଦେଖେଇଥିଲି, ମୁଁ କହିଲି କ'ଣ କରିବି ଦେଖିବ। ଆଉ ସସ୍ପେନ୍ସ ରହିବ କ'ଣ ନା ମୁଁ ଦେଖିବ ସମସ୍ତେ କହିବ ତା ଆଖି କ'ଣ ହେଇଛି। କୁଆଁର ପୂର୍ଣ୍ଣିମା ଦିନ ସକାଳୁ ମୁଁ ପଡ଼ିଗଲି। ପଡ଼ିଗଲି, ଚଷମାଟା ମାଡ଼ ହେଇଗଲା ଟିକେ, ଏଇଟା ଟିକେ ଷ୍ଟିଚ୍ ହେଇଛି। ଆଉ ହଁ, ସେଦିନ ବୁଣୁ ନଥିଲି। ମୁଁ କହିଲି ଯାଉଛି ଟିକେ ଏଗୁଡ଼ାକ ଏତେ କାଇଁଚ ବାହାରିଲା। ଦେଖ, ଏଗୁଡ଼ାକ ସବୁ ମାନେ 10ଟା ଖଣ୍ଡେ ମୁଁ ଡାଲା କରିଥାନ୍ତି। 10ଟା ଖଣ୍ଡେ ଡାଲା କରିଥାନ୍ତି। ମୋ ମନ ଯେତେ ଦୁଃଖ, ତାର ସମୟ ଚାଲିଗଲା, ଏଗୁଡ଼ାକ କରିହେଲାନି। ଏତିକି ଜମା ଚିରି ହେଲା, ଏତିକି ମୁଁ ରଙ୍ଗ କରିଛି। ଏମିତି ବୁଣିବି ବୋଲିକି ମୁଁ ଭାବିଥିଲି। ଭାବିଥିଲି ଏଇଟା 50 ବର୍ଷ ତଳେ ମୁଁ କରିଥିଲି। ମୁଁ କରିଥିଲି, ଏବେ ଭାବିଲି ଏଗୁଡ଼ା ସବୁ ଏମିତି ଟିକେ ଗୋଟେ ଗୋଟେ କରିବି। ଏଇଟା ଦେଖ, ଏଇ ମୁଁ ଅଧା କରିଛି, ଅଧା କରିଛି। ଏଗୁଡ଼ାକ ସବୁ ଏମିତି କରିକିରି ଏ ବର୍ଷ ଏଗୁଡ଼ା ଖାଲି ରହିବ। ଏଗୁଡ଼ା କିଛି କାମରେ ଆସିବ ଯଦି ଆଗ ଆର ବର୍ଷକୁ ଦେଖିବା। ଏମିତି ଫାଳ ହେଲେ ଏମିତି ଆକୁ କରିହେବ। ଆଉ କ'ଣ କରିବି? ଏମିତିଆ ଆଖିଟା ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି।